ପିଲା ହିଁ ମୋତେ କହିଲ ଦେଖି, ଆମେ ଯେତେବେଳେ ସକାଳୁ ଘରୁ ବାହାରୁ ପାଠ ପଢ଼ିବା ପାଇଁ କିମ୍ବା ବଜାରକୁ ଯେଉଁ ବାଟେ ଯିବା ପାଇଁ, ଆମେ କେଉଁଥିରେ ଯାଉ? ଗାଡ଼ି ମଟର ବ୍ୟବହାର କରିଥାଉ କି ନାହିଁ? ଗାଡ଼ି ମଟର ଯେଉଁ ବ୍ୟବହାର କରୁ ସେଇଟା କେଉଁଥିରେ ଚାଲେ? ତୁମେ କହିବ ପେଟ୍ରୋଲରେ ଚାଲେ। କେଉଁ ବାଟେ ଯାଏ? ରାସ୍ତାରେ ଯାଏ। ସେଇ ରାସ୍ତା ହେଉଛି ଗୋଟିଏ ପଥ। ଜଳରେ କ'ଣ ଚାଲେ? ଜାହାଜ ଚାଲେ, ସେଇଟା ଗୋଟିଏ ପଥ। ଆକାଶରେ କ'ଣ ଚାଲେ? ଏରୋପ୍ଲେନ୍ ଚାଲେ ବା ଉଡ଼ାଜାହାଜ ଚାଲେ, ସେଇଟା ଗୋଟିଏ ପଥ। ଆଜି ଆମେ ସେଇ ପଥମାନଙ୍କ ବିଷୟରେ ପଢ଼ିବା। ଆଜି ଆମେ ଚତୁର୍ଥ ଶ୍ରେଣୀର ପୁସ୍ତକ ଯେଉଁ ଅଛି, ଆମ ରାଜ୍ୟର ଗମନାଗମନ ପଥ ବିଷୟଟି ଆମେ ଆଜି ପଢ଼ିବା। ତ ପିଲାଇ, ତେଣୁକରି ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବ। ଚାଲ ଆମେ ଆରମ୍ଭ କରିବା ଯେ ଆମ ରାଜ୍ୟରେ ରେଳପଥ, ସଡ଼କ ପଥ, ଜଳପଥ, ଆକାଶ ପଥ, ଗମନାଗମନ କରିବାର ସୁବିଧା ସବୁ ରହିଛି। ରେଳପଥରେ ରେଳଗାଡ଼ି ଚାଲେ, ଆକାଶ ପଥରେ ଉଡ଼ାଜାହାଜ, ଜଳପଥରେ ଡଙ୍ଗା ବା ଜାହାଜ, ଏବଂ ସଡ଼କ ପଥରେ ମଟର ଗାଡ଼ି, ବସ୍, କାର୍, ଅଟୋ, ସାଇକେଲ, ରିକ୍ସା, ଶଗଡ଼ ପ୍ରଭୃତି ଯାନବାହନ ଯିବା ଆସିବା କରୁଥାଏ। ଏ କଥା ତୁମେ ଜାଣିପାରିଲ କି ନାହିଁ? ଏବେ ପ୍ରଥମେ ଦେଖିବା ରେଳପଥ। ରେଳପଥରେ କ'ଣ ଚାଲିବ? ଶଗଡ଼ ଚାଲିବ କି? କହିଲ ଦେଖି କ'ଣ ଚାଲିବ? ହଁ, ଭେରି ଗୁଡ଼, ଶୁଣା ପିଲା। ରେଳପଥରେ ରେଳଗାଡ଼ି ହିଁ ଚାଲିବ। ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରିଛି, କୋଲକାତାରୁ ଚେନ୍ନାଇ। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା ଦେଇଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲା ଓ ସହରଗୁଡ଼ିକ ରେଳପଥ ଦ୍ୱାରା ସଂଯୁକ୍ତ ହୋଇଛି। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି। ଆମର ପୂର୍ବପଟେ କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସଡ଼କ ପଥ, ତାପରେ ଏଇଟା ତ କଲା ରେଳପଥ। ଆମ ରାଜ୍ୟରେ ଅନେକ ପ୍ରକାରର ସଡ଼କ ପଥ ରହିଅଛି। ଏହି ସଡ଼କ ପଥଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ମଧ୍ୟ ରହିଛି। ତୁମେ ବଡ଼ ବଡ଼ ରାସ୍ତା ଦେଖିଥିବ, ପୁଣି ଛୋଟ ରାସ୍ତା ଦେଖିଥିବ, ପୁଣି ଗାଁମାନଙ୍କରେ ଆଉ ଛୋଟ ରାସ୍ତା ଦେଖିଥିବ। ସେଇଟା ସବୁ ଏଇଥିରୁ କାରଣ କ'ଣ? ରାଜ୍ୟ ରାଜପଥ, ଜାତୀୟ ରାଜପଥ, ଗ୍ରାମୀଣ ପଥ, ଏହିପରି ଅନେକ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନକୁ ଯେଉଁ ସଡ଼କ ସଂଯୋଗ କରୁଛି ସେଗୁଡ଼ିକ ରାଜ୍ୟ ରାଜପଥ। ଜିଲ୍ଲାକୁ ଜିଲ୍ଲା, ଜିଲ୍ଲା ଟୁ ଜିଲ୍ଲାକୁ ସଂଯୋଗ କରୁଥିବା ତାକୁ ଆମେ ଜାତୀୟ ରାଜପଥ ବୋଲି କହୁଛୁ, ବା ରାଜ୍ୟ ରାଜପଥ। ସରି, ଦେଶର ବଡ଼ ବଡ଼ ସହରକୁ, ଦେଶର ବଡ଼ ବଡ଼ ସହରକୁ ସେଇଟା ଜାତୀୟ ରାଜପଥ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଆମ ରାଜ୍ୟ ଦେଇକିନା ଯାଇଛି। 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ସଂଯୁକ୍ତ କରୁଥିବା ବେଳେ, ସେହିପରି 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରରୁ ଛତିଶଗଡ଼ ରାୟପୁର ସହ ସଂଯୋଗ କରିଛି। 42 ନମ୍ବର ରାଜପଥ ଜାତୀୟ ରାଜପଥ କଟକର ନିର୍ଗୁଣ୍ଡିଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ୍ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇଯାଇଅଛି। କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇଯାଇଛି। ସେହିପରି 5 କୋ ଜାତୀୟ ରାଜପଥ ପାରାଦ୍ୱୀପ ଓ ଦୈତାରୀକୁ ଖଣ୍ଡିଖୋଲ ଦେଇ ସଂଯୋଗ କରୁଅଛି। ଏହି ରାଜପଥ ଗୁଡ଼ିକ ରାଜଧାନୀ ଭୁବନେଶ୍ୱର ସହ ସଂଯୁକ୍ତ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକୁ ସଂଯୋଗ କରୁଅଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା, ଆମର ଯେଉଁ ଗାଁରେ ଯେଉଁ ପିଚୁକୁଡ଼ା କଥା ସେଇଟା ହେଲା ଗ୍ରାମ ସଡ଼କ ଯୋଜନା ଆରମ୍ଭ ହୋଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ତିଆରି ହୋଇଛି, ଗମନାଗମନ ସୁବିଧା କରାଯାଉଛି। ଆଗକାଳରେ କେତେ କାଦୁ ଥିଲା, ମୁଁ ତ ସାଇକେଲ ବୁହିଁକିନା ଯାଇ ଆସେ ପଡ଼ି। ଏବେ ସଡ଼କ ପଥ ଦେଇ ମଟର ଗାଡ଼ିରେ ଆମେ ସୁବିଧାରେ ରାଜ୍ୟର ଅଧିକାଂଶ ସ୍ଥାନକୁ କିମ୍ବା ରାଜ୍ୟ ବାହାରକୁ ସହଜରେ ଯାଇପାରୁଛୁ। ବୁଝିପାରୁଛ ପିଲାଏ? ଏଇ ମାନଚିତ୍ରକୁ ଦେଖି କେଉଁ କେଉଁ ଜାତୀୟ ରାଜପଥ କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇଯାଇଛି ତୁମେ କହିପାରିବ? କଡ଼ା ଏହିପରି ଚିହ୍ନ ଥିଲେ ସବୁବେଳେ ତ କଡ଼ା ଅଛି, କ'ଣ ଜାଣିପରି? ହଉ, ଆଗକୁ ଦେଖିବା ଆମେ ଆକାଶ ପଥ, ଯେ ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା ପାଇଁ ପସନ୍ଦ କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ, ତା'ର ମଧ୍ୟ ଗୋଟିଏ ପଥ ଅଛି, ତା'ର ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ରାସ୍ତା ଅଛି। ତୁମେ ଭାବୁନାହିଁ ଯେ ଉଡ଼ାଜାହାଜ ଏମିତି ଉଡ଼ି ଯାଉଛି? ଏହି ପଥକୁ ଆକାଶ ପଥ କୁହାଯାଏ।
ଦେଶର ବଡ଼ ବଡ଼ ସହରକୁ ଆକାଶପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ କୋଲକାତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରି ହେଉଛି। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନବନ୍ଦର, ଏହାର ନାମ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର। ଏହାର ବ୍ୟତୀତ ରାଉରକେଲା, ତାପରେ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଛି। ତାପରେ ଜଳପଥ, ଏଇଟା ତ ଗଲା ଆକାଶପଥ। ଜଳରାଶିରେ ଯାଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଛି, ଏହି ପଥକୁ ଜଳପଥ କୁହାଯାଏ। ସାଧାରଣ ଆମେ ଡଙ୍ଗା, ଲଞ୍ଚ, ଜାହାଜ ଆଦିରେ ଜଳପଥରେ ଯିବା ଆସିବା କରିଥାଉ କି ନାହିଁ? ଆମ ରାଜ୍ୟରେ ସେହିପରି ନଦୀ, କେନାଲ, ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହାର କରାଯାଉଛି। ଯେ ବର୍ଷା ଦିନେ ନଦୀ ଓ କେନାଲଗୁଡ଼ିକରେ ଯିବା ଆସିବା ଓ ମାଲ ପରିବହନ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର, ଚାନ୍ଦବାଲିରେ ଜଳପଥରେ ଗମନାଗମନ ସୁବିଧା ସବୁ ରହିଛି। ତୁମେ କେବେ ବୁଲିଯିବ ତ ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରୁହୁଏ। ପାରାଦ୍ୱୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ବୁଝିପାରିଛ ତ ବନ୍ଦର କି କି କାର୍ଯ୍ୟ କରେ ଆଉ ତୁମେ ଜାଣିଛ? ଏତିକିରେ ପାଠ ଶେଷ ହୋଇଗଲା। ଏଠାରେ ପ୍ରଶ୍ନ ଉତ୍ତର ଟିକେ ଆମେ ଟିକେ ଦେଖିଦେବା, ଯେହେତୁ ଏତେ କଥା ଦେଖିଲେ। ଏଠାରେ କେତେକ ଯାନର ସଂକେତ ଦିଆଯାଇଛି, ପ୍ରତ୍ୟେକ ଯାନ ପାଖରେ ତାର କ୍ରମିକ ସଂଖ୍ୟା ମଧ୍ୟ ଦିଆଯାଇଛି। ତଳ ସ୍ଥାନଗୁଡ଼ିକୁ ଯେଉଁ ଯାନ ଯାଇହେବ ତାର କ୍ରମିକ ସଂଖ୍ୟାକୁ ସେହି ସ୍ଥାନ ପାଖରେ ତୁମେ ଲେଖିଦେବ। ମତଲବ ଚାନ୍ଦବାଲିରୁ ପାରାଦ୍ୱୀପ କେଉଁଥିରେ ଯାଇହେବ? ଏକରେ ଯାଇହେବ, ନା ଦୁଇରେ ଯାଇହେବ, ନା ତିନିରେ ଯାଇହେବ, ନା ଚାରିରେ ଯାଇହେବ, ନା ପାଞ୍ଚରେ ଯାଇହେବ? ନିଶ୍ଚିନ୍ତ ଭାବରେ ଚାନ୍ଦବାଲିରୁ ପାରାଦ୍ୱୀପ ଦୁଇରେ ଯାଇହେବ। ଭୁବନେଶ୍ୱରରୁ ରାଉରକେଲା ଚାରି ନମ୍ବର ଟ୍ରେନ୍ରେ ଯାଇହେବ। ଭୁବନେଶ୍ୱରରୁ ପାରାଦ୍ୱୀପ ବସ୍ରେ ଯାଇହେବ ପାଞ୍ଚ ନମ୍ବର, ଏଠି ଲେଖିଦେବ ତ ପାଞ୍ଚ ନମ୍ବର। ଦିଲ୍ଲୀରୁ କୋଲକାତା ଏରୋପ୍ଲେନ୍, ଗୋପାଳପୁରରୁ ଅନ୍ତରଙ୍ଗ ଜାହାଜ, ଢେଙ୍କାନାଳରୁ କଟକ ବସ୍, ବଲାଙ୍ଗୀରରୁ ଭୁବନେଶ୍ୱର ବସ୍ ନଚେତ ଟ୍ରେନ୍, ଟିଟିଲାଗଡ଼ରୁ ବରଗଡ଼ ବସ୍, ପୁରୀରୁ କୋଲକାତା ଉଡ଼ାଜାହାଜ ନହେଲେ ଟ୍ରେନ୍ ମଧ୍ୟ ତୁମେ ବ୍ୟବହାର କରିପାରିବ। ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳକୋଠରେ ଲେଖ। ବନ୍ଦରର ନାମ ଲେଖିବ ଆଉ କେଉଁ ଜିଲ୍ଲାରେ ଅଛି। ବୁଝିପାରୁଛ ତ ପିଲାଇ? ତାପରେ ଏଇଟା ଟିକେ ପଚାରିକି ବୁଝିବ, ଲେଖିବ ଏକ୍ଜାକ୍ଟଲି। ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ ହେଲା ଗୋରଖପୁର ଟୁ ପୁରୀ ଲାଇନ୍, ଯେଉଁଟାକି 407 କିଲୋମିଟର ଅଛି। ତୁମ ଗାଁ ସହର କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? ନିଶ୍ଚିନ୍ତ ଭାବରେ ସଡ଼କ ପଥ ଦ୍ୱାରା, ଆମ ଡାନ୍ କାକାଡ଼ା ରେଳପଥ ଦ୍ୱାରା ସଂଯୁକ୍ତ ହୋଇଥିବ, କେଉଁଟା କାହାର ପୁଣି ଜଳପଥ ଦ୍ୱାରା ସଂଯୁକ୍ତ ହୋଇଥିବ, ତୁମର କେଉଁ ପଥ ଦେଇ ସଂଯୁକ୍ତ ହୋଇଛି ତୁମେ ଲେଖିପାରିବ। ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ ତେବେ କେଉଁ କେଉଁ ପଥ ଦେଇ ତୁମେ ଘରଠାରୁ ଯାଇପାରିବ କହିଲ ଦେଖି? ନିଶ୍ଚିନ୍ତ ଭାବରେ ରେଳପଥ ବ୍ୟବହାର କରିବ, ନହେଲେ ଆକାଶପଥ ବ୍ୟବହାର କରିବ। ବୁଝିପାରୁଛ ତ ପିଲାଇ? ଏଇ କ୍ଲାସ୍ ଏଇଠାରେ ସମାପ୍ତ ହେଲା। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ନିକଟକୁ ସେୟାର ମଧ୍ୟ କରିଦିଅ, କାହିଁକି ନା ତାଙ୍କର ମଧ୍ୟ ଛୋଟ ପିଲା ଥିଲେ, ତାଙ୍କର ମଧ୍ୟ କିଛି ଉପକାର ହୋଇପାରିବ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ଲେଖାହେଇଛି ତାକୁ ତୁମେ ଦବାଇବ, ତା ପାଖରେ ଘଣ୍ଟି ବଟନ୍ଟିଏ ମଧ୍ୟ ଆସି ତାକୁ ମଧ୍ୟ ଦବାଇଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ତୁମ ନିକଟକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ତ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।